ओम ब्रह्मानंदम परम सुखदम केवलम ज्ञानमूर्तिम द्वंद्वातीतम गगन सदृशम तत्त्वमस्यादिलक्ष्यम एकम नित्यं विमलमचलं सर्वाधिसाक्षीभूतं भावातीतं त्रिगुणरहितं सद्गुरुं त्वां नमामि। नीलाद्रौ शंखमध्ये शतदलकमले रत्नसिंहासनस्थं सर्वालंकारयुक्तं नवघनरुचिरं संयुतं चाग्रजेन भद्राया वामभागे रथचलद्युतं ब्रह्मरुद्रेन्द्रवन्द्यं देवानां सारमीशं सजनपरिवृतं ब्रह्मदारुं स्मरामि। गुरु गोविंद को प्रार्थना करी आज श्री जगन्नाथ महिमारे गोटे रोचक उपाख्यान आपण का आगे उपस्थापन करने को जाऊँ। रथ यात्रा सरी जा किए कौन के मागिंट प्रभु को यात्रा बेले सबू प्रभु पूरण करे जहाँ मागि था कि एवर्ष कौन है महामारी जो या भक्त शून्य रथ यात्रा है केते जन यही कथा को भक्त रथ यात्रा को नापसंद कले से माने कहले जो सेवक माने जो आरक्षी माने उपस्थित थिले एवं जो सेवक माने रथ टाणी थिले श्रीमंदिर सिंहद्वार गुंडीचा मंदिर गुंडीचा मंदिर सिंहद्वार बाहुड़ा बेले सेते बेले से माने कौन भक्त नुहंती से माने जहाँ मागिले प्रभु पूरण करती प्रभुंकर केतोटी इंग्राजी जहाँ विक पॉइंट दुर्बल मुहूर्त थाए से बेले जे जहाँ प्रभु को मागे प्रभु ता आनंद दे दिखती आपणकर गोटे दिन आम गोटे बेल बेल हुए आम अफिस फेरले कात का फेरले शौचादी सारे स्नान टी सारीदे सुस्थ हीगले चाह टे पीवले भल लगुच जड़े आस कौन मागिला टी बाबू मोर अमुक जिनस सागे सागे मनटा खुशी अच्छे आम पूरण करदे सेमती जगन्नाथ बहुत खुशी अवस्था था केतबेले ना चंदन जो लगी था सबुदे चंदन लगे समय चिंत चिंतामणि की सेतबेले चिंतामणि की स्मरण कले प्रभु को किसी मागिले प्रभु चंदन लगे भारी बढ़िया लगता है प्रभु देहर चंदन बड़ा होता है भारी भल लगे सेमती रथ जात्रा बेले जितेबले प्रभु को मागती से जहाँ पूरण कर दिखती रथर उपस्थे आज आनंद कौटी गुंडीचा मंदिर को जा आनंद गुंडीचा मंदिर को आनंद जन्मस्थान को भारी खुशी है कि जे जहाँ मागे दे दिखती जन्मस्थान रथ अटकला बेले जे जहाँ मागे दे दिखती जन्मस्थान अति पवित्र आपण को यह पूर्वर यही क्रम को आम मैंने शुणाई आउ कई जन कहती जगन्नाथ आम कथा शुणुना जगन्नाथ को बड़ई क्या दिखती खीरी खेचेड़ी क्या दिखती गड़ई एक कथा तेबे यही मागिबा जगन्नाथ पूर्ण करने भितर गोटे कथा बार्ता आपण मान को देउछि ध्रुव जेते तपस्या करते बड़े आठ वर्षर पिला कहीं तपस्या कले ना तांको भाई उत्तम को स्थान देले राजा तांकोले रे किंतु ध्रुव को स्थान देले ना अभिमान जर्जरित तो होई ध्रुव जंगल भितर पशिगले सेते दैवात दैवक्रमे एवं विधि विधान मते जहाँ को आउ थे कहले हम विधि विधान मते नारद देखाई गले आठ वर्षर पिला चाहूँ आठ वर्षर पिला कहीं कहीं कांदुची कौन है बापा ना एमती एमती है बापा उत्तान पद भाई उत्तम को बसइले कोल मत बसइले नहीं तेणु अभिमान मु बर्तमान भारी मन दुख है तेणु जंगल को पलै आस नारद हसी हसी कहले अच्छा बापा तू गोटे कथा कर ताल तोर सब पूरण हो कौन से कथा ना तु यही मंत्री जप कर ओम नमो भगवते वासुदेवाय ये मंत्र में बारटी अक्षर अच्छी द्वादश अक्षर मंत्र आपको कहते
ଧ୍ରୁବ ସେଇଠି ଗୋଟିଏ ଜାଗାରେ ବସି ପଡ଼ିଲା। ଭାଗବତରେ ଆପଣ ବର୍ଣ୍ଣନା ଦେଖିବେ, ବସି ପଡ଼ିଲା। ବସି ପଡ଼ିକି ଓଂ ନମୋ ଭଗବତେ ବାସୁଦେବା, ଆଠ ବର୍ଷ ପିଲା କ'ଣ ଜାଣିଛି, ସଂସ୍କୃତ ଜାଣିଛି ନା କ'ଣ ଜାଣିଛି, ଖାଲି ପଦଟା ମନେ ରଖି ଚାଲିଲା, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ କହି କହି ଚାଲିଲା। ସେହେଲେ ଏଇ ଯେଉଁ ଯେତେବେଳେ କୌଣସି ଲୋକ ତପସ୍ୟାରେ ବସିଯାଆନ୍ତି, ଇନ୍ଦ୍ର ଦେବତା ସେତେବେଳେ ଥରି ଉଠନ୍ତି। କାରଣ ସିଏ କାହିଁକି ଥରି ଉଠନ୍ତି, ସିଏ କହନ୍ତି ଆରେ ଯଦି ମୁଁ ଇନ୍ଦ୍ରପଦ ମାଗିଦେବି ପ୍ରଭୁ ତ ଦେଇଦେବ, ତେଣୁ ମୁଁ ହେଇଯିବି, ତେଣୁ ଇନ୍ଦ୍ର ତେଣୁ ମୁଁ ମୋ ସ୍ଥାନଚ୍ୟୁତ ହେଇଯିବି, ମୋ ପଦ ଚାଲିଯିବ। ତେଣୁ ସେ କ'ଣ କରନ୍ତି ନା, ସେଇ ତପସ୍ୟାକୁ ଭଙ୍ଗ କରିବା ପାଇଁ ସବୁ ରକମ ତାଙ୍କର ଅସ୍ତ୍ର ପ୍ରୟୋଗ କରନ୍ତି। ସୁନ୍ଦର ସୁନ୍ଦର ଅପ୍ସରାମାନଙ୍କୁ ନଚେଇ ଦିଅନ୍ତି, ଝଡ଼ ବର୍ଷା କରେଇ ଦିଅନ୍ତି, ପବନ ଜୋରରେ ବୁହେଇ ଦିଅନ୍ତି, ଓ ବାଘ ଭାଲୁ ଏକ ଆଣି ପହଞ୍ଚେଇ ଦିଅନ୍ତି, ଯେମିତି ସେ ଡିଷ୍ଟର୍ବ ହେଇଯିବ ଆଉ ତା ତପସ୍ୟା ଭଙ୍ଗ ହେଇଯିବ। ଯେତେବେଳେ ଧ୍ରୁବ ଏହି ପ୍ରକାର ତପସ୍ୟା ଆରମ୍ଭ କଲେ, ତପସ୍ୟା ତ ନୁହଁ ତାଙ୍କ ଭାଷାରେ, ସେ ତାଙ୍କ ମନରେ ଓଂ ନମ ଭାଗବତେ ବାସୁଦେବାୟ କହିଲା, ଇନ୍ଦ୍ର ପଠେଇଲେ ପବନ ଦେବତାଙ୍କୁ, ଅଗ୍ନି ଦେବତାଙ୍କୁ ପଠେଇଲେ, ତୁମେ କୌଣସି ଯାଏ ତପ ଭଗ୍ନ କର। ପବନ ଜୋରରେ ବହିବାକୁ ଲାଗିଲା, ଜୋରରେ ବହିବାକୁ ଲାଗିଲା, କିନ୍ତୁ କିଛି ଫଳ ହେଲା ନାହିଁ। ପବନ ଫେରି ଆସିଲା, ପବନ ଫେରି ଆସିଲା, ଇନ୍ଦ୍ରଦେବ ପଚାରିଲେ କ'ଣ ଫେରି ଆସିଲ, ପିଲାଟା ବସି ତାକୁ ଟିକେ କିଛି କୋଉଟା ଉଡ଼େଇ ଦେଇପାରିଲାନି ଯେତେ ବେଳେ, ନା ପ୍ରଭୁ ହେ ଦେବରାଜ, ମୁଁ ମଧ୍ୟ ମୋର ଶକ୍ତି ଅଛି ଉଡ଼େଇ ଦେବାର, କିନ୍ତୁ କ'ଣ କରିବି, ମୁଁ କେତୋଟି ପାଠ ଯାଇପାରିଲି, ଆଉ ତେଣିକି ଗଲେ ଯଦି ପାଖକୁ ଯାଇଥାନ୍ତି ମୁଁ ଯେ ଜଳି ଯାଇଥାନ୍ତି, ଏତେ ଶକ୍ତି ଆସିଲାଣି ତା'ର ଏ ମନ୍ତ୍ର ସାଧନର। ଅଗ୍ନିଦେବକୁ ପ୍ରଶ୍ନ କଲେ ସେମିତି ଇନ୍ଦ୍ରଦେବ, ଯେ ତୁମେ କାହିଁ ଗଲେ, ନିଆ ଉତ୍ତାପ ଜୋର ହେଇଥିଲେ ସେ ଉଠି ପଡ଼ିଥାନ୍ତା, ନା ମୁଁ କିଛି ବାଟ ଯାଇଗଲି ପ୍ରଭୁ, କିନ୍ତୁ ତା'ପରେ ସେ ଏତେ ଜୋରରେ ମୁଁ ନିଜେ ଜଳି ଯାଇଥାନ୍ତି, ଏତେ ଜୋର ତା ଦେହରେ ଶକ୍ତି ଥିଲା ସେ ମନ୍ତ୍ର, ତେଣୁ ମୁଁ ପାରୁନି। ଇନ୍ଦ୍ରଦେବ ବହୁତ ଇଏ ହେଇଗଲେ, କରେ ଆରେ କ'ଣ କରାଯିବ, ଯଦି ଇନ୍ଦ୍ରପଦ ମାଗିଦେବ ତାଙ୍କ ସବୁବେଳେ ତ ସେଇ ଡର, ପଦ ସମସ୍ତେ ଯେଉଁ ପଦରେ ଥାଆନ୍ତି ତାଙ୍କ ଡର ଥାଏ କାଳେ ସେ ପଦ ତାଙ୍କର ଚାଲିଯିବ। ତେଣୁ ଇନ୍ଦ୍ରଦେବ ଯେତେବେଳେ ଭୟଭୀତ ହେଇଥିଲେ, ସବୁ ରକମ ତାଙ୍କର ସବୁ ରକମ ଯେଉଁ ବିରୋଧୀ କାର୍ଯ୍ୟକ୍ରମ ବିଫଳ ହେଇଗଲା, ସେତେବେଳେ ସେ କ'ଣ କରୁଛନ୍ତି ନା, ଜଗନ୍ନାଥଙ୍କୁ ଡାକୁଛି, କିଏ ବା ପରମ ବ୍ରହ୍ମଙ୍କୁ ସ୍ମରଣ କରୁଛି ତା ଛୋଟ ମନ୍ତ୍ର ଜରିଆରେ, ଓଂ ନମ ଭଗବତେ ବାସୁଦେବାୟ। ଭଗବାନ ପରମାତ୍ମା ପରମ ବ୍ରହ୍ମ ପୁରୁଷୋତ୍ତମ ଅନ୍ତର୍ଯ୍ୟାମୀ ଆଉ ରହିପାରିଲେନି, ସେ ଆସି ଧ୍ରୁବ ପାଖରେ ହାଜର ହେଇଗଲେ। ହାଜର ହେଇକରି ପଚାରିଲେ ଯେ ଏଥି, ଧ୍ରୁବ ପ୍ରସନ୍ନ ହେଇଗଲା। ତାପରେ ଧ୍ରୁବ ପଚାରିଲେ କ'ଣ ବର ମାଗୁଛୁ ମାଗ, ଧ୍ରୁବ କହୁଛନ୍ତି ସ୍ଥାନାଭିଳାଷୀ ତପସିଷ୍ଠିତୋହମ, ବିଷ୍ଣୁ ପୁରାଣରେ ଏଇଟା ଅଛି, ସ୍ଥାନାଭିଳାଷୀ ତପସିଷ୍ଠିତୋହମ ତ୍ୱଂ ପ୍ରାପ୍ତବାନ୍ ଦେବ ମୁନୀନ୍ଦ୍ର ଗୁହ୍ୟମ, କାଚନ ବିଚୁନ୍ନ ନପିଦିତ୍ୱରତ୍ନ ସ୍ୱାମୀ କୁଥାସ୍ତୁସ୍ମି ବରଂ ନ ଯାଚେ। ଏଇ ଯେଉଁ ସ୍ଥାନାଭିଳାଷୀ ତପସିଷ୍ଠିତ ହେବ, ମୁଁ ସ୍ଥାନ ମାନେ ରାଜାଙ୍କ କୂଳରେ ସ୍ଥାନ ପାଇବା ପାଇଁ ମୁଁ ଆସି ଆପଣଙ୍କ ପାଖରେ ପ୍ରାର୍ଥନା କରିତେ ବସିଥିଲି, ମୋର ଗୁରୁଦେବ ନାରଦ ମନ୍ତ୍ର କହି ତା ପାଠ କରୁଥିଲି। ତ୍ୱଂ ପ୍ରାପ୍ତବାନ୍ ଦେବ ମୁନୀନ୍ଦ୍ର ଗୁହ୍ୟମ, ଯାହାକୁ ମୁନୀନ୍ଦ୍ର ମାନେ ଯେଉଁ ପାଇପାରନ୍ତି, ଶହଶହ ବର୍ଷ ତପସ୍ୟା କରିକିରି ଦିବ୍ୟରତ୍ନ ଆପଣଙ୍କୁ ମୁଁ ଦେଖିପାରିଲି, ଯାହାକୁ ମୁନି କୋଟି କୋଟି ବର୍ଷ ତପସ୍ୟା କରି ପାଇନାହାନ୍ତି, ମୁଁ ଚାଲିଲି। ସ୍ଥାନାଭିଳାଷୀ ତପସିଷ୍ଠିତ ହଂ ତ୍ୱଂ ପ୍ରାପ୍ତବାନ୍ ଦେବ ମୁନୀନ୍ଦ୍ର ଗୁହ୍ୟମ, କାଚନ ବିଚିନ୍ନ ନପି ଦିବ୍ୟରତ୍ନ, ମୁଁ ଚାହିଁଥିଲି ବାପାଙ୍କ କୋଳରେ ସ୍ଥାନ ପାଇ, ସ୍ଥାନାଭିଳାଷୀ ଆସିଥିଲି, ସ୍ଥାନାଭିଳାଷୀ ତପସିଷ୍ଠିତ ହଂ ତ୍ୱଂ ପ୍ରାପ୍ତବାନ୍ ଦେବ ମୁନୀନ୍ଦ୍ର ଗୁହ୍ୟମ ତ୍ୱଂ ପ୍ରାପ୍ତ ଦେବଂ ବରଂ ନ ଯାଚେ। ଅର୍ଥାତ୍ ମୁଁ ପାଇଗଲି କାଚ ଖୋଜେ, କାଚ ଖୋଜ ରତ୍ନ ପାଇଗଲି, ତ୍ୱଂ ପ୍ରାପ୍ତ ବାନ୍ଧେ ପ୍ରଭୁ ତୁଟକୁ ପାଇଗଲି, ବରଂ ନ ଯାଚେ, ବର ମାଗିବାର ଦରକାର ମୋର କିଛି ଦରକାର ନାହିଁ। ଧ୍ରୁବ ଏ କଥା କହିଦେଇଥିଲା, ଆନନ୍ଦମନରେ କହିଦେଇଥିଲା, ଏବଂ ଅତି ବିହ୍ୱଳିତ ହେଇଗଲା, କାରଣ ସେ ଆଠ ବର୍ଷ ପିଲା ପ୍ରଭୁଙ୍କୁ ଦେଖୁଛି, ସେ ଆଉ କ'ଣ। ଯେତେବେଳେ ବିଷ୍ଣୁ ପୁରାଣରେ ଏଇଟା ଲେଖା ଅଛି, ଭାଗବତରେ ଲେଖା ଅଛି, ଯେତେବେଳେ ପ୍ରସନ୍ନ ହେଇଯାଉଛନ୍ତି ପ୍ରଭୁ, ପ୍ରସନ୍ନ ହେଇ ଭାଗବତରେ କ'ଣ ଲେଖା ଅଛି, ଧ୍ରୁବ ବିହ୍ୱଳିତ ହେଇଯାଉଛି ଭଗବାନଙ୍କୁ ଦେଖିକିରି ସେତେବେଳେ, କିନ୍ତୁ ତା'ର ମନରେ ବହୁତ କଥା ଆସୁଛି କିନ୍ତୁ କହିପାରୁନି, କାହିଁକିନା ତା'ର ଭାଷାରେ ଆଠ ବର୍ଷ ପିଲା କ'ଣ ଜାଣିଅଛି, ଭଗବାନ ଯେ ଅତି ଜ୍ଞାନର ଭଣ୍ଡାର ପରମ ବ୍ରହ୍ମ ପୁରୁଷୋତ୍ତମ, ସେ ତାକୁ ଆର ଆଠ ବର୍ଷର ପିଲା କ'ଣ ମାଗିବ କିଛି ବୁଝିପାରୁନି।
ଭଗବାନ ଦେଖିଲେ ଆରେ ବହୁତ କଥା କହିବାକୁ ଚାହୁଁଛି ମୋତେ କିନ୍ତୁ କହିପାରୁନି କ'ଣ କଲେ ନା ଶଙ୍ଖଟି ତାଙ୍କ ଶଙ୍ଖଟି ତା ମୁଣ୍ଡରେ ଛୁଆଇଁଦେଲେ କପାଳରେ ଯେମିତି ଛୁଆଇଁଦେଲେ ତାର ଜ୍ଞାନ ଆସିଗଲା ଭକ୍ତି ତଦ୍ଗତ ହୋଇ ସେ କେତେ କଥା କହିଦେଲେ ଧ୍ରୁବ ତାର ଗାନ ଗାଇଲା ପ୍ରଭୁଙ୍କ ମହିମା ଗାନ କଲେ ପ୍ରଭୁଙ୍କ ଚରଣରେ ତାର ଭାଷା ଏତେ ଭାତାରେ ଏତେ ଉଦ୍ଗିରଣ ହେଲା ସାଙ୍ଗେ ସାଙ୍ଗେ ସେ କେତେ କଥା ପ୍ରଭୁଙ୍କୁ କହିଯାଇ ଚାଲିଗଲା ତେଣୁ ମୁଁ ଏ ପଛରେ ଆପଣଙ୍କୁ ଗୋଟିଏ ଛୋଟିଏ ଅଭିଜ୍ଞତାଟିଏ ଦେଉଛି ଯେଉଁଟା ମୋର ପ୍ରତ୍ୟକ୍ଷ ଭାବରେ ମୁଁ ଶୁଣିଥିଲି ଏବଂ ଯେ ଇଏ ସହିତ ସମ୍ପୃକ୍ତ ସେମାନଙ୍କ ସହ ଶୁଣିଥିଲି ସେଇ ବ୍ୟକ୍ତିବିଶେଷଙ୍କ ଠାରୁ ମୁଁ ଏହା ଶୁଣିଥିଲି ସେ ହେଉଛନ୍ତି ପଣ୍ଡିତ ରଙ୍ଗାଧର ଷଡ଼ଙ୍ଗୀ ବର୍ତ୍ତମାନ ସେ ସ୍ୱର୍ଗତ ଏ ଅଳ୍ପ ଦିନ ତଳେ ସେ ସ୍ୱର୍ଗବାସୀ ହୋଇଗଲେ ଝିଅ ବାହାଘର ହୋଇପାରୁନି ବିକଳ ହୋଇକରି ସେ ଖୋଜୁଛନ୍ତି ଦୁଇଟି ଝିଅ ବିବାହଘର ହେବେ ସେହି ସମୟରେ ବ୍ୟସ୍ତ ହୋଇ ପଡ଼ୁଛନ୍ତି ଜଣେ କହିଲା ଆରେ ବ୍ୟସ୍ତ କାହିଁ ହେଉଛ ଅଛନ୍ତି ବଢ଼ିଆ ସୁଯୋଗ ହେଇକିରି ମାଗିଦିଅ ପ୍ରଭୁଙ୍କୁ ସେ ସେଇଠୁ କ'ଣ କଲେ ନା ପ୍ରଭୁଙ୍କୁ ମାଗିବାକୁ କହିଲେ କେତେବେଳେ ମାଗିବେ ନା ପ୍ରଭୁ ଯେତେବେଳେ ରଥାରୂଢ଼ ହୋଇଥାନ୍ତି ଯେତେବେଳେ ରଥରେ ବସିଥାନ୍ତି ସେତେବେଳେ ମାଗ ଯାହା ମାଗିବ ତାହା ଦେଇଦେବେ ରଙ୍ଗାଧର ଷଡ଼ଙ୍ଗୀ ସେତେବେଳେ ଚିନ୍ତାରେ ଥିଲେ ଅଧ୍ୟାପକଟିଏ ସାଧାରଣ ସଂସ୍କୃତ ଅଧ୍ୟାପକ ସାଧାରଣ କେତୋଟି ସୀମିତ ଦରମା ପରିମାଣରେ ମିଳୁଛି ତା ଦେହରେ ଝିଅ ବାହାଘର ଚିନ୍ତା ଥିଲା ଚିନ୍ତାର୍ଥୀ ଥିଲେ ଚିନ୍ତାର୍ଥୀ ଚିନ୍ତାମଣି ଯେ ଚିନ୍ତାର୍ଥୀ ତାଙ୍କ ପାଇଁ ଚିନ୍ତାମଣି ପ୍ରସନ୍ନ ହୋଇଯାଆନ୍ତି ସେ ଯାଇକିରି ରଥରେ ପହଞ୍ଚିଲେ ରଥରେ ପହଞ୍ଚି ମାଗିଲେ ମୁଁ ରଙ୍ଗାଧର ଷଡ଼ଙ୍ଗୀ ବିଷୟରେ ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହୁଛି ରଙ୍ଗାଧର ଷଡ଼ଙ୍ଗୀ ଭାଗବତରେ ଧୂରି ନଥିଲେ ସୁନ୍ଦର ଭାବରେ ଭାଗବତ ସେ ବୁଝୁ ନିଜେ ବୁଝିକିରି ଲୋକଙ୍କୁ ବୁଝେଇ ଦେଉଥିଲେ ଭାଗବତରେ ପ୍ରବେଶ ଭାଗବତରେ ତାଙ୍କର ବହୁତ ପ୍ରବେଶ ଥିଲା ତେଣୁ ସେଥିରେ ବାୟା ବାବା ଯେଉଁ ମହାନ ପୁରୁଷ ବାୟା ବାବାଙ୍କ ମଠରେ ଭାଗବତ ସେ ଚର୍ଚ୍ଚା କରିଥିଲେ ଭାଗବତ ଚର୍ଚ୍ଚା କରିଥିଲେ ଭାଗବତ ବିଷୟରେ ଆଲୋଚନା କରିଥିଲେ ନବଦିନ ଧରି ଆଲୋଚନା ହେଲା ଆଲୋଚନା ଶେଷରେ ଯେତେବେଳେ ବିଦାୟ ନେଉଛନ୍ତି ବାୟା ବାବାଙ୍କ ଠାରୁ ବାବା ବାୟା ବାବା ତାଙ୍କୁ କିଛି ପ୍ରଣାମୀ ଦେଉଛନ୍ତି କାରଣ ସାତ ଦିନ ଧରି ଅନର୍ଗଳ ସେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଭାଗବତର ଅର୍ଥ ସବୁ ବୁଝାଇଲେ ସେତେବେଳେ ଯେଉଁ ଉପସ୍ଥିତ ଲୋକ କହିଲା ଆପଣ ଭାଗବତଟା ବଢ଼ିଆ ବୁଝାଇଲେ ବାୟା ବାବା କହିଲେ ନାଇଁ ନାଇଁ ସେ କ'ଣ ବୁଝାଇଲେ ସେ ବଢ଼ିଆ ବୁଝାଇ ନାହାନ୍ତି ସେ ବଢ଼ିଆ ବୁଝାଇ ନାହାନ୍ତି ରଙ୍ଗାଧର ଷଡ଼ଙ୍ଗୀ ଅପ୍ରସ୍ତୁତ ହୋଇଗଲେ କାରଣ ଲୋକଟି ପ୍ରଶଂସା କରୁଛି ବାୟା ବାବା ନିଜେ ତାଙ୍କୁ ଡାକିଛନ୍ତି ପ୍ରଣାମୀ ଦେଉଛନ୍ତି ଆଦର ସମ୍ମାନ ସେ କେଉଁଦିନ ବୁଝାଇ ନାହାନ୍ତି ତାପରେ ସାଙ୍ଗେ ସାଙ୍ଗେ ବାୟା ବାବା କହିଲେ ଆରେ ବାବୁ ସେ ଭାଗବତଟା ହେଉଛି ବଢ଼ିଆ ତେଣୁ ସେ ଯିଏ କହିବ ବଢ଼ିଆ ହୋଇଯିବ ତେଣୁ ସେ ବଢ଼ିଆ କହିଲେ ନିଶ୍ଚୟ କିନ୍ତୁ ଭାଗବତଟା ହେଉଛି ବଢ଼ିଆ ବିଦ୍ୟା ଭାଗବତାବଧି ତେଣୁ ବିଦ୍ୟା କେତେ କାହାର ଅଛି ଭାଗବତ ଚର୍ଚ୍ଚା କଲେ ତାଠୁ ଜଣାପଡ଼ିଯିବ ତେଣୁ ଭାଗବତର ମହିମା ହେଉଛି ବେଶୀ ରଙ୍ଗାଧର ଷଡ଼ଙ୍ଗୀ ଏହା କହିଥିଲେ ସାଙ୍ଗେ ସାଙ୍ଗେ ରଙ୍ଗାଧର ଷଡ଼ଙ୍ଗୀ ଯାଉ ବାବାଙ୍କ କଥା ଶୁଣି ହେଇଗଲେ ଖୁସି ହେଇଗଲେ ସେ ଆଉ ଗୋଟେ ମଜା କଥା ସେଠି ହୋଇଥିଲା ବାବା ଆସିକିରି ନିଜର ସେଥିରେ କହିଲେ ନା ଚପଲ ଖୋଜିଲେ ଚପଲଟି ଆଉ ମିଳିଲାନି କିଏ ନେଇଯାଇଛି କାରଣ ସାଧାରଣ ସଭାରେ ଆପଣ ଦେଖିବେ କିଏ କିଏ ଚପଲ ସବୁ ଜୋତା ଚପଲ ନେଇଯାଆନ୍ତି ବାବା କହିଲେ ବାବା କହିଲେ ଆଜି ତୁମ ଶନି ଦଶା କଟିଗଲା ବ୍ୟସ୍ତ ନାହିଁ ଚପଲ ଚାଲି ଶନି ଦଶା କଟିଗଲା ଏଇ ଯେଉଁ ମାଗିବା କଥାଟା ଆପଣମାନେ ଶୁଣୁଛନ୍ତି ଜଗନ୍ନାଥ ପାଖରେ ମାଗିବା କଥାଟା ମାଗିବାରେ ଦୁଇ ପ୍ରକାର ଭାବନା ଅଛି ପ୍ରଭୁ ତ ଅନ୍ତର୍ଯ୍ୟାମୀ ସବୁ ଅନ୍ତର କଥା ଜାଣନ୍ତି ପ୍ରଭୁ ଅନ୍ତର୍ଯ୍ୟାମୀ ଅନ୍ତର କଥା ସବୁ କଥା ପୂର୍ଣ୍ଣ କରିଦେବେ ତାକୁ ମାଗିବା କ'ଣ ଦରକାର ଏହି ସମୟରେ ଆପଣଙ୍କୁ ଆଉ ଗୋଟେ ମଜା କଥା ବି ମୁଁ ଆପଣଙ୍କୁ କହୁଛି ବାୟାଜିତ ବୋଲି ଜଣେ ସୁଧୀ ସୁଫି ସାଧୁ ଥିଲେ ବାୟାଜିତ ମୁସଲମାନ ସୁଫି ସାଧୁ ଥିଲେ ସେ ଅତି ସାଧୁତାର ସହିତ ତାଙ୍କ ଜୀବନଯାପନ କରୁଥିଲେ କୋରାନ ତାଙ୍କ ଜୀବନ ଥିଲା କୋରାନରେ ସେ ପଢ଼ିକିରି ଆଲ୍ଲାଙ୍କୁ ପ୍ରଣାମ କରୁଥିଲେ ଆଲ୍ଲାଙ୍କ ପ୍ରଶଂସା ଗାଉଥିଲେ ଏବଂ ତା ଦେହରେ ସବୁବେଳେ ମଜି ରହିଥିଲେ କିନ୍ତୁ କେବେ ହେଲେ କିଛି ମାଗୁନଥିଲେ ଆଲ୍ଲା ବା ପରମାତ୍ମା ଯେ ଆମର ଯେ ଆଲ୍ଲା ସେ ଭଗବାନ କୃଷ୍ଣ ସବୁ ପରମାତ୍ମା ପରମ ବ୍ରହ୍ମ ତ ଏକ
ଆମେ ସିନା ଧର୍ମ ସୃଷ୍ଟି କଲେ ସିଏ ତ ସବୁ ଧର୍ମ ସବୁ ଧର୍ମର ଉପରେ ପରମ ବ୍ରହ୍ମ ହିନ୍ଦୁ ମୁସଲମାନ ୟୁଦୀ ଖ୍ରୀଷ୍ଟିଆନ ଯିଏ ଥିଲେ ତାଙ୍କ ପାଇଁ ସବୁ ସମାନ ସମସ୍ତେ ସମାନ ଆମ ପାଇଁ ଆମେ ଏଠି ଭେଦ କରୁଥାଏ ବାଜି ସେତେବେଳେ ବହୁତ ପ୍ରାର୍ଥନା କଲେ ଭଗବାନ ଚାହିଁଲେ ସେ କିଛି ବର ମାଗୁ ତାଙ୍କ ଆଡ଼ୁ ଯିଏ ବର ଦେବା କଥା ସେ କହୁଛନ୍ତି କିଛି ବର ମାଗୁ ବାୟାଜିତ କହିଲେ ମୋର କିଛି ବର ଦରକାର ନାହିଁ ମୁଁ ବର ଦେବି ମୋର ମାଗି ମୋର କିଛି ମାଗିବାର ନାହିଁ ମୁଁ ଯାହା ପାଇଛି ମୁଁ ପାଇଯାଉଛି ମୋର ମାଗିବାର ନାହିଁ ଭଗବାନ ତାପରେ କହିଲେ ଆଲ୍ଲାହ ମନ ଦୁଃଖ କଲେ ତୁ ମୋତେ କିଛି ମାଗୁନି ମୁଁ ଏତେ ପ୍ରସନ୍ନ ହେଇକି ଯାହା ମାଗିବି ତା ଦେବି ତା ଦେବି କିନ୍ତୁ ମୋତେ କିଛି ମାଗୁନି ଇଏ କି ଭକ୍ତ ଇଏ କ'ଣ କଥା ଆଉ ମୋର ମନ ଦୁଃଖ ହେଉଛି କାରଣ କିଛି ମାଗୁନି ଏତେ କହିଲେ ମୁଁ ଦେବାକୁ ପ୍ରସ୍ତୁତ ତ ସେ କିଛି ମାଗୁନି ଯାହା ମାଗିବ ତା ଦେଇଦେବି ବାୟାଜି ତୁମେ ଖୁସି ସେତେବେଳେ କିଛି ନ ମାଗିଲେ ସେତେବେଳେ ଦେବଦୂତମାନେ ଆସି ବାୟାଜିତଙ୍କୁ କହିଲେ ଦେଖ ଭଗବାନଙ୍କର ମନ ଦୁଃଖଉଛି ଚମ୍ପି ପଡ଼ିଲେ ବାୟାଜିତ କାହିଁ ମନ ଦୁଃଖଉଛି ମନ ଦୁଃଖର କାରଣ କ'ଣ ନା ତୁମେ କିଛି ଭଗବାନଙ୍କୁ ମାଗୁନା ଭଗବାନ କିଛି ମାଗୁନା ସେଇଥିପାଇଁ ସେ ମନ ଦୁଃଖ କରୁଛନ୍ତି ନା ଭଗବାନ ମନ ଦୁଃଖ କରୁଛନ୍ତି ମୋ ପ୍ରଭୁ ମନ ଦୁଃଖ କରୁଛନ୍ତି ତାହେଲେ ମୁଁ ମାଗିବି ତାଙ୍କୁ ଯାହା କହିଯିବ ମୁଁ ଦୁଇଟା ଜିନିଷ ମାଗିବି ସେମାନେ ଯାଇ ପୁଣି ପହଞ୍ଚିଲେ ଆଲ୍ଲାହ ବା ପରମବ୍ରହ୍ମ ଧରନ୍ତୁ ପରମବ୍ରହ୍ମ ପହଞ୍ଚିଲେ କହିଲେ ଯେ ବାୟାଜିତ କହୁଛି ଆପଣଙ୍କୁ ଦୁଇଟା ବର ମାଗିବ ଭଗବାନ ଆହୁରି ଖୁସି ହେଇଗଲେ ଆଲ୍ଲାହ ବହୁତ ଖୁସି ହେଇଗଲେ ଓ ତାହେଲେ ତ ବଢ଼ିଆ ମୁଁ ଗୋଟାଏ ଦୁଇଟା ମାଗିବ ବଢ଼ିଆ ହେଉଛି ପୁଣି ସେମାନେ ଫେରି ଆସିଲେ ବାୟାଜିତ କହିଲେ ହଁ ଭଗବାନ ରାଜି ହେଲେ ଆପଣ ଦୁଇଟା ବର ମାଗନ୍ତୁ ସେ ଦୁଇଟା ବର ମାଗ ପୂରଣ କରିଦେବେ ସେଉଠୁ କହିଲେ ଠିକ୍ ଅଛି ଦେଖ ମୋର ଏଇ ଦୁଇଟା ବର ଭଗବାନଙ୍କୁ ଜଣେଇଦେବା ପୂରଣ କରିଦେବାକୁ କହିଦେବ ନା କ'ଣ କ'ଣ ନା ପ୍ରଥମ ବର ହେଉଛି ଭଗବାନ ଏମିତି ପରିସ୍ଥିତି ସୃଷ୍ଟି କରନ୍ତୁ ମୁଁ ଯେମିତି ତାଙ୍କୁ କିଛି ମାଗିବି ନାହିଁ ମୋ ମନ ମାନସିକ ଅବସ୍ଥା ହେଉ ପରିପାର୍ଶ୍ୱ ଏମିତି ଅବସ୍ଥା ହେଉ ଏବଂ ସବୁ ଅବସ୍ଥାରେ ଏମିତି ଭାବରେ ରହୁ ମୋର ପ୍ରାର୍ଥନା ଏବଂ ପ୍ରଭୁ ତ ଶୁଣିବା ଯେ ମୁଁ ତାଙ୍କୁ କିଛି ମୋ ମନକୁ କିଛି ଆସିବନି ତାକୁ ମାଗିବା ପାଇଁ ଇଏ ହେଉଛି ପ୍ରଥମ ବର ନା ଦ୍ୱିତୀୟ ବର ନା ଦ୍ୱିତୀୟ ବର ହେଉଛି ମୁଁ ନ ମାଗିବା ଯୋଗୁଁ ଆଲ୍ଲା ବା ପରମାତ୍ମା ମନ ଦୁଃଖ କରିବେନି ଯେତେବେଳେ ଦୁଇଟି କଥା ଯାଇକିରି ଭଗବାନଙ୍କୁ କହିଲେ ଭଗବାନ କହିଲେ ଆଉ ତା କଥା ଦୁଇଟା ବର ମାଗିଦେଲା ଦୁଇଟା ତ ମୁଁ ତ ପୂରଣ ଦରବାର ପୂରଣ କରି ମୁଁ ପୂରଣ କରିଦେବି ତେଣୁ ସେତେବେଳେ ସେତେବେଳେ ପାର୍ଶ୍ୱ ଲୋକମାନେ ଆଗରେ ଦେବତାମାନଙ୍କ ଆଗରେ ବା ଯେଉଁ ଦୂତ ତାଙ୍କ ଆଗରେ ଭଗବାନ କହିଲେ ଯାହା କହିଦେବୁ ବାୟୁଜ୍ୟୋତିକୁ ମୁଁ ଆଜି ବାୟୁଜ୍ୟୋତିଠୁ ହାରିଗଲି ଭଗବାନ ସେଇଠି ହାରିଯାଇଛନ୍ତି କାହିଁକିନା ସେ କହିଥିଲେ କିଛି ମାଗିବିନି ସେ ମାଗିଲା ଯେଉଁ ମାଗିଲା ଏମିତି ଭାବରେ ମାଗିଲା ବୁଲେଇକିରି ମାଗିଲା କହିବା କଥା ନାହିଁ ସାଧୁ ସନ୍ଥମାନେ ଯେତେବେଳେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ମାଗିବାର କଥା କିଛି କରିଥାଏ ଭଗବାନ ପାଖରେ ମନ ଦେବାକୁ ବହୁତ ବାଧା ସୃଷ୍ଟି ହୁଏ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ଏ ପ୍ରସଙ୍ଗରେ କହିବାକୁ ଉଚିତ ମନେ କରୁଛି ତୁକାରାମ ଆଉ ଏକନାଥ ଦୁଇ ଜଣ ମହାତ୍ମା ଥିଲେ ଏକ ସମୟରେ ଦୁଇ ଜଣ ଯାକ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଉଚ୍ଚ ସ୍ଥାନରେ ଥିଲେ ଏକନାଥଙ୍କ ପତ୍ନୀ ତାଙ୍କୁ ସବୁବେଳେ ସାହାଯ୍ୟ କରୁଥିଲେ ଏକନାଥଙ୍କ ପତ୍ନୀ ଭଗବତ କାମରେ ତାଙ୍କୁ ଯାହା ଯାହା ଦରକାର ସାହାଯ୍ୟ ଫୁଲଟିଏ ଦେବା ଫଳଟିଏ ଆଣିବା ପୂଜା କରିବା ଭଗବାନଙ୍କ ପାଖରେ ଧୂପ ଜାଳିବା ସବୁ ରକମ ଏକନାଥ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ସେ କହୁଥିଲେ ଏକନାଥ କହୁଥିଲେ ତାଙ୍କ ପତ୍ନୀଙ୍କୁ ଯାହା ତୁ ଯେଉଁ ମୋତେ ସାହାଯ୍ୟ କରିବା ହେତୁ ମୁଁ କ'ଣ କରିଛି ନା ଭଗବାନଙ୍କ ପାଖରେ ମନ ରହୁଛି ଜାନିସା ଶଶି ଶୋଭନା ଗତି ଘନା ସା ଯାମିନୀ ଯାମିନୀ ଯା ସୌନ୍ଦର୍ଯ୍ୟ ଗୁଣତା ପତିରଥା ସା କାମିନୀ କାମିନୀ ଯା ଗୋବିନ୍ଦ ରସପଦ ମଧୁରା ସା ମାଧୁରୀ ମାଧୁରୀ ଯା ଲୋକ ଦ୍ୱୟ ସାଧନୀ ଚତୁରତା ସା ସାତୁରୀ ଚାତୁରୀ ଏ ଶ୍ଳୋକର ଅର୍ଥ ବଢ଼ିଆ ବଢ଼ିଆ ଶ୍ଳୋକଟିଏ ଯା ନିଶା ଶଶି ସେଭନା ଗତି ଘନା ଯେଉଁ ନିଶା ଯେଉଁ ରାତ୍ରିରେ ଶଶି ଶୋଭନା ଚନ୍ଦ୍ର ଉଦିତ ହେଇଛି ଗତ ଘନା ଟିକିଏ ହେଲେ ମେଘ ନାହିଁ ନିର୍ମଳ ଚନ୍ଦ୍ର ଚାରିଆଡ଼େ ଜ୍ୟୋତ୍ସ୍ନା ଚାରିଆଡ଼େ ଖେଳି ବୁଲୁଛି ସା ଯା ମିନୀ ସା ସେ ହେଉଛି ଠିକ୍ ରାତ୍ରି ଯା ନିଶା ଶଶି ଶୋଭନା ଗତ ଘନା ସା ଯାମିନୀ ଯାମିନୀ ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା ଯେ ସୌନ୍ଦର୍ଯ୍ୟ ସୁନ୍ଦର ଅତି ସୁନ୍ଦର ପତିର ସେବା କରୁଛି ସା କାମିନୀ କାମିନୀ ସମସ୍ତେ କାମିନୀ ନୁହନ୍ତି ଯିଏ ସୌନ୍ଦର୍ଯ୍ୟ ଥିବ ଏବଂ ପତିରତା ସ୍ୱାମୀ ସ୍ୱାମୀକି ଯେ ସାହାଯ୍ୟ ହୋଇଥିଲେ ସା କାମିନୀ କାମିନୀ ଯା ଦ୍ୱୟ ଲୋକ ଯା ଦ୍ୱୟ ଲୋକ ସଧନୀ ଚତୁରତା
ଯେଉଁ ଚତୁର୍ଥ ଏମିତି ଚତୁରୀ କଥା କହିବ ଦୁଇପଟକୁ ଲାଗିବ ଏପଟକୁ ଲାଗିବ ସେପଟକୁ ଲାଗିବ ଦୁଇପଟକୁ ଲାଗିବ ସେଇଟା ସେଇଟା ସା ଚାତୁରୀ ଚାତୁରୀ ଏପଟକୁ ଲାଗିବ ଆପଣ ବୁଝିବାର ଟିକେ ଅସୁବିଧା ହେଉଥିବ ଦେଉଥିବେ ଯେଉଁଟା ଚତୁର କଥା କହିବ ଚତୁର କଥା କହିବ ଏବଂ ଦୁଇପଟକୁ ପାଉଥିବ ବାବା ବାବୁଙ୍କୁ ଥରେ ଜଣେ ଝିଅ ଆସି କହିଲା ବାବା ତୁ ପହଞ୍ଚିଲେ ତୁଳସୀ ଦେଲେ ଝିଅକୁ ପଚାରିଲେ ମା' କ'ଣ ଖାଇଛୁ ନା ପରଟା ଖାଇଛି ନା ପରଟା କାହିଁ ଖାଇ ନିଜଟା ଖାଇଲୁ ପରଟା କାହିଁ ଖାଇଲୁ ତେଣୁ ଏଇଟା ହେଉଛି ଚାତୁରୀ ଏ ଚାତୁରୀ କ'ଣ ପିଲା ଛୁଆ ଥଟା ଥଟି ହେଉଛି ନାତୁଣୀ ବୟସର ଛତା ହେଉଛି କୁହାହେଉଛି ଚାତୁରୀ ଏ ଲୋକରେ ସତ୍ୟ ସେ ଲୋକରେ ସତ୍ୟ ପରମାତ୍ମାର ସତ୍ୟ ବିଶ୍ୱରେ ସତ୍ୟ ବିଶ୍ୱ ସୃଷ୍ଟି କରିବା ବାହାରେ ମଧ୍ୟ ସତ୍ୟ ଯେଉଁଟା ଚାତୁରୀ ଯା ଯା ଲୋକ ଧୋଏ ସାଧୁନୀ ଚତୁରତା ସା ଚାତୁରୀ ଚାତୁରୀ ଯା ଗୋବିନ୍ଦ ରସପଦ ମଧୁରା ଯେଉଁଠି ଗୋବିନ୍ଦଙ୍କ ରସ ପୂର୍ଣ୍ଣ ହୋଇଥିବ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଳେ ବ୍ରଜନା ଏ ମକର ଦିଏ ବେଳେ ଯା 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 ଗୋବିନ୍ଦ ରସପଦ ମଧୁରା ସା ମାଧୁରୀ ମାଧୁରୀ ତେଣୁ ଏଇ ଯେଉଁ କଥା ଶୁଣିଲା ସେଥିରେ ସେଥିପାଇଁ ତୁକା କରୁଥିଲେ ତୁକା ଇଏ ଯେଉଁ ଏକନାଥ ତାଙ୍କ ସ୍ତ୍ରୀଙ୍କୁ ପ୍ରଶଂସା କଲେ ଯା ହଉ ତୋ ଯୋଗୁଁ ମୁଁ କେବଳ ଭଗବାନଙ୍କ ପାଖକୁ ଯାଉଛି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରୁଛି ଏବଂ ଆଧ୍ୟାତ୍ମିକ ମାର୍ଗରେ ଆଗେଇ ଯାଉଛି ତେଣୁ ତୁ ହେଉଛି ମୋର ଠିକ୍ ଧର୍ମପତ୍ନୀ ଏବଂ ସେଇ ଓକଲତା ଠିକ୍ ହେଉଛି କାମିନୀ ଏପଟେ ଦେଖନ୍ତୁ ତୁକାରାମ ଯେ ଥିଲେ ତାଙ୍କ ସ୍ତ୍ରୀ ଅତ୍ୟନ୍ତ ମାନେ ଯାହାକୁ କହନ୍ତି ଏତେ କ୍ରୂର ଭାଷିଣୀ ଏତେ ଖରାପ କଥା କହନ୍ତି ତୁକାରାମକୁ ସବୁବେଳେ ଗାଳି ଦିଅନ୍ତି ଏବଂ କେଉଁଠୁ ତାଙ୍କ ସାଧନାରେ ବହୁତ ବିଘ୍ନ ସୃଷ୍ଟି ଯିଏ ଆସିଲା ତୁକାରାମ ଭକ୍ତ ଭଗବାନ ଏ କି ଭଗବାନ କି ପୂଜା ସେ ଅତି ଛିଛାକର କରି ତୁକାରାମ କହନ୍ତି ଦେଖନ୍ତୁ ଏମିତି ହେଲେ ଆମ ମନ ଛାଡ଼ିଯିବ ଏ ମୋ ସ୍ତ୍ରୀଟା ଏମିତି କହୁଛି କିନ୍ତୁ ତୁକାରାମ କଥା ଦେଖନ୍ତୁ ସାଧୁର କଥା ଦେଖନ୍ତୁ ଏଇଟା ଶିଖନ୍ତୁ ଆମେ ସବୁ ଶିଖିବା ଦରକାର ନେଗେଟିଭ୍ କି ପଜିଟିଭ୍ କରିଦେବାର କ୍ଷମତା କେମିତି ଅଛି ନେଗେଟିଭ୍ ମାନେ ଇଏ କରୁଣା ନେଗେଟିଭ୍ ନୁହଁ ନେଗେଟିଭ୍ ମାନେ ଭଗବାନ ପାଇଁ ଦୂରେଇ ଦେବ ସେ ଚିନ୍ତାଧାରା ନୁହଁ ଏତେ ଏତେ ଗାଳି ଦେଲେ ସେ ପୂଜା ଛାଡ଼ି ଦିଅନ୍ତେ ତୁକାରାମ କ'ଣ କହିଲେ ଶୁଣୁଛନ୍ତି ଯା ହଉ ମୁଁ ତୋ ଯୋଗୁଁ ଭଗବାନଙ୍କୁ ପାଇଛି କିନ୍ତୁ ତୋ ଯୋଗୁଁ ଗାଳି ଦେଉଛି ତୁକାରାମ କହିଲେ ତୁ ଯେଉଁ ମୋତେ ଗାଳି ନ ଯାଇକିରି ସ୍ନେହ ପ୍ରେମ କରୁଥାନ୍ତୁ ମୁଁ ତ ପ୍ରେମରେ ତ ଦିନରାତି ବୁଡ଼ିଥାନ୍ତି ଆଉ ଭଗବାନଙ୍କୁ କହିଥାନ୍ତି ତେଣୁ ତୋର ଗାଳି ଦେବାଟା ଯୋଗୁଁ ମୁଁ କ'ଣ କରୁଛି ନା ଭଗବାନଙ୍କ ପାଖକୁ ଚାଲିଯାଇଛି ତେଣୁ ଦେଖନ୍ତୁ ଦୁଇ ଜଣ ସାଧୁ ଜଣେ ସାଧୁଙ୍କର ପତ୍ନୀ ହେଉଛନ୍ତି ଯାହା ପତିପରାୟଣା ଏବଂ ପତି ସେବା ରତି ପତିରତା ଯାହା ଯାହା କାମ ଯାହା କାମିନୀ ପତିରତା ଯେଉଁଟା କହୁଛୁ ଆପଣ ଶ୍ଳୋକ ଆଗରୁ ବୋଲିଥିଲି ତେଣୁ ଯାହା ସୌନ୍ଦର୍ଯ୍ୟ ଗୁଣା ତା ପତିରତା ତାହା ଯାହା କାମିନୀ କାମିନୀ ତେଣୁ ଏକନାଥ ତାଙ୍କ ସ୍ତ୍ରୀକି ପ୍ରଶଂସା କରୁଛନ୍ତି ତାଙ୍କ କାର୍ଯ୍ୟ ସାହାଯ୍ୟ କରିବାକୁ ତୁ ତୁକାରାମ ତାଙ୍କ ସ୍ତ୍ରୀ ପ୍ରଶଂସା କରୁଛନ୍ତି କାହିଁକି ତାକୁ ଗାଳି ଦେବାକୁ ମୋ ପାଖକୁ ଜଣେ ଏବେ ବନ୍ଧୁ ଆସିଥିଲେ କହିଲେ କ'ଣ କରିବି ମୋ ସ୍ତ୍ରୀଟା ଭାରି ଏମିତି ଇଏ କରିଦେଉଛି ଅସହଯୋଗ କରୁଛି ଗାଳି ଦେଉଛି ଇଏ କରୁଛି ମୁଁ କହିଲି ତୁକାରାମ ଆପଣ କ'ଣ କରୁଛୁ ସବୁବେଳେ ତ ସ୍ତ୍ରୀ ଗାଳି ଦେଉଛି ଗୋଟା ଜପ କରିବେ ନା ମୁଁ କହିଲି କ'ଣ ମୁଁ ତାକୁ ମଜାରେ କହିଥିଲି ମୁଁ କହିଲି ସେ ଯେତେବେଳେ ଗାଳି ଦେଉଛି ଆପଣ କାହାକୁ ତୁକା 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 କୁହନ୍ତୁ ତା ଦେହରେ କ'ଣ ହେବ ନା ସେତେବେଳେ ତୁକାରାମ ନିଶା ହାଜି ହେଇଯିବେ ତା'ର ଯେଉଁ ନେଗେଟିଭ୍ ଅଛି ତା ଆପଣ ପଜିଟିଭ୍ ହୋଇଯିବ ତେଣୁ ଏ ପ୍ରକାର ଭାବରେ ଜଗନ୍ନାଥଙ୍କ ପାଖରେ ସେ ତୁକାରାମ କ'ଣ କଲେ ନା ସେ ଅନୁସାରେ ସେ ଆନନ୍ଦରେ ସେ ଭଗବତ ମାର୍ଗୀ ହୋଇଥିଲେ ଏକନାଥ ଭଗବତ ମାର୍ଗୀ ହେଉଥିଲେ ତେଣୁ ଏଇଠାରେ କହିବା କଥା ମାଗିବା କଥା ଯାହା ମାଗିବା କଥା ସେ ମାଗିବା କଥା ମାଗିବା ଦରକାର ନାହିଁ ପ୍ରଭୁ ଚାହିଁଲେ ସବୁ ପୂରଣ କରିଦେବେ ସେ ଅନ୍ତର୍ଯ୍ୟାମୀ ତ ମାଗିବା କ'ଣ ଦରକାର ତେଣୁ ଜଗନ୍ନାଥଙ୍କୁ ଯଦି ବା କେହି ଭକ୍ତ ମାଗିବା କଥା ଆସିବ ଭକ୍ତ କହିବା ଆସିବ ସେ କହୁ ବ୍ୟାଜିତ ଭଳିଆ ଯଦି ମାଗିବ ହେ ପ୍ରଭୁ ମୁଁ ଏତେ ମାଗୁଛି ଆପଣଙ୍କ ଚରଣ ତଳେ ମୋର ଭକ୍ତି ରହୁ ଭଗବାନ ସବୁ କରିପାରନ୍ତି ସବୁ କରିପାରନ୍ତି ତେଣୁ ସେ ଭକ୍ତର କଥା ନିଶ୍ଚୟ ପୂରଣ କରନ୍ତି ଜଗନ୍ନାଥ ସେହିପରି ଆସିଛନ୍ତି ବର୍ତ୍ତମାନ ତାଙ୍କ ନୀଳାଦ୍ର ଜନ୍ମଭୂମିରେ ଫେରି ଆସିଛନ୍ତି ପ୍ରସନ୍ନ ଅଛନ୍ତି ବର୍ତ୍ତମାନ ବଡ଼ଦେଉଳିରେ ବିଜେ କରିଛନ୍ତି ବଡ଼ଦେଉଳିରେ ମଧ୍ୟ କିଞ୍ଚିତ ମରିମାତ ହେଇ ମରାମତି ହୋଇଯାଇଛି ନିରାପଦ ଅଛି ଭକ୍ତମାନେ ଖୁସି ହେଉଛନ୍ତି କିନ୍ତୁ ଏବେ ମଧ୍ୟ ଭକ୍ତ ଶୂନ୍ୟ ହୋଇଯାଇଛି ଯାଇପାରୁନାହାନ୍ତି ଭକ୍ତମାନେ ବାହାରେ ରହୁଛନ୍ତି ଚିନ୍ତା ନାହିଁ ବାହାରେ ରହନ୍ତୁ ପଛେ ସେଠି ଭଗବାନଙ୍କୁ ମନେ ମନେ ସ୍ମରଣ କଲେ ଆତୁର ହୋଇ ଚାହି ରୁହନ୍ତୁ କେମିତି ହେଲେ କେତେବେଳେ ଭଗବାନ କେତେବେଳେ ଇଏ ଯେଉଁ ପ୍ରତିବନ୍ଧକ ଉଠିଯିବ ଶାସନ ପ୍ରଶାସନ କହିବ ତୁମେ ଯାଇ ଦର୍ଶନ କର ତାହେଲେ କ'ଣ ହେବ ନା ଆନନ୍ଦ ହେଇଯିବ ଆନନ୍ଦିତ ହୋଇଥାନ୍ତୁ ଉତ୍ସୁକ ହୋଇଥାନ୍ତୁ ଭଗବାନଙ୍କୁ ଡାକନ୍ତୁ ଆତୁର ହେଉ ତ ଆତୁର ହେଉ ତ ଆତୁରତା ବଢ଼ିଯାଉ
ଆତୁରତା ବଢ଼ିଗଲେ ମୁଁ ଭଗବାନ କେମିତି ଦେଖିବି। ସମସ୍ତ ଯା ଆତୁର ହୋଇ ଉଠିବା ଭଗବାନ ତାଙ୍କ ଏକ ଶାନ୍ତି କରିଦେବେ, ମହାମାରୀ ତା ଦର୍ଶନ କରିପାରିବା। କାହିଁକିନା ଆତୁରତା ହେଉଛି ସବୁ ବଡ଼ କଥା। ଆକୁଳ ହୋଇକରି ଚାହିଁ ରହିବା, ପ୍ରତୀକ୍ଷା କରି ଚାହିଁ ରହିବା, ଯୋଗୁଁ ସବୁରି ଚାହିଁଥିଲା। ସବୁଦିନେ ମାତୃ ଋଷି କହିଥିଲେ ଯେ ସବୁଦିନ ଦିନେ ରାମ ଲକ୍ଷ୍ମଣ ଆସିବେ, ଦିନେ ରାମ ଦିନେ ଆସିବେ, ରାମ ଲକ୍ଷ୍ମଣ ଆସିବେ, ନିଶ୍ଚୟ ଆସିବେ, ତେଣୁ ଅପେକ୍ଷା କର। ସବୁଦିନେ ସେ ଫୁଲ ବିଛେଇକି ରଖୁଥିଲା, କେତେ ପ୍ରତୀକ୍ଷା ଦେଖନ୍ତୁ, ସବୁଦିନେ ଫୁଲରେ ସଜେଇ ଦେଉଥିଲା। ପ୍ରଭୁ ସେଇ ବାଟରେ ଆସିବେ, ବିଜେ କରିବେ, ସବୁଦିନ ତାଙ୍କ ଫୁଲ ପ୍ରଭୁଙ୍କ ବସିବା ଆସନ ସଜେଇ ଯାଉଥିଲା, ବାଟ ବି ଫୁଲ ପକାଉଥିଲା, କିନ୍ତୁ ପ୍ରଭୁ ଆସୁନଥିଲେ। ତଥାପି ସବୁଦିନେ କରିକରି ଦିନ ହେଲା ଦିନେ ଆସିଲେ, ଯେଉଁ ପ୍ରତୀକ୍ଷା ଯେଉଁଟା ହେଲା ସେଇଟା ହେଉଛି ପ୍ରତୀକ୍ଷା ଯୋଗୁଁ, ଏଇଟା ଭଗବତ ପ୍ରତୀକ୍ଷା ଯାହା ତାଙ୍କୁ ପୂରଣ ହୋଇଗଲା। ସବରି ପାଇଲା ଦର୍ଶନ, ପାଇଲାନି ଦର୍ଶନ, ସେତେବେଳେ ତାଙ୍କ ଆନନ୍ଦରେ କ'ଣ କଲା, ଅଇଁଠା ଖୋଳି କାହାକୁ ଆପଣ ଜାଣିଛନ୍ତି, ନିଜେ ଚାଖିଲା, ଭଲ ଭଲ ଲାଗୁଛି ଏ କୋଳିଟା, ତେଣୁ ତାକୁ ଟିକେ ପ୍ରଭୁକୁ ଦେଉଛି। ଲକ୍ଷଣ ଚମକି ପଡ଼ିଲେ, ଆରେ ଅଇଁଠା ଖାଉଛନ୍ତି, ପ୍ରଭୁ ଠାରିଦେଲେ, ନା ଏ ହେଉଛି ଅତି ପବିତ୍ର, ତାହେଲେ ଭକ୍ତ ମୋତେ ଦେଉଛି। ସେମିତି ଚାହିଁଥିଲା ବିଦୁରର ସ୍ତ୍ରୀ ଚାହିଁଥିଲା, ତା ପାଖରେ ମଧ୍ୟ ପହଞ୍ଚିଲେ। ତା ପାଖରେ ପହଞ୍ଚିକରି ଯେତେବେଳେ ବିଦୁର ଯେତେବେଳେ ଦୁଃଶାସନ ଯେତେବେଳେ ଯାଉଛି, ଦୁର୍ଯ୍ୟୋଧନ ଡାକୁଛି, ଆସ ପ୍ରଭୁ ମଣହି ବେଳ ହୋଇଗଲାଣି, ଆଜି ପ୍ରାସାଦରେ ତୋ ପାଇଁ ଯାହା କହୁଛି କେତେ ରକମ ବ୍ୟଞ୍ଜନ, ଯେ 64 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ରହିଛି, ଆସ ପ୍ରଭୁ। ସେଥିରେ ପ୍ରଭୁ କହୁଛନ୍ତି, ନା ମୋତେ ବିଦୁର ଡାକିଛି, ବିଦୁର ପାଖକୁ ଯାଉଛି। ବିଦୁର ଘରେ ପହଞ୍ଚନ୍ତି, ସେ ଦେଉଛି କଦଳୀ ଖାଇବାକୁ ଦେଉଛି, କଦଳୀ ଚୋପା ଛଡ଼େଇ ଦେଇକରି କଦଳୀକି ତଳେ ପକାଇ ଦେଇକି ଚୋପା ଦେଉଛି, ପ୍ରଭୁ ଖାଇଯାଉଛନ୍ତି। ବିଦୁର ଚମକି ପଡ଼ିଲା, ଇଏ କ'ଣ କରୁଛି, ଯେତେବେଳେ କହିବାକୁ ଯାଉଛନ୍ତି ପ୍ରଭୁ ଠାରିଦେଲେ, ନା ଚୋପାରେ ଯେଉଁ ଆନନ୍ଦ ଅଛି ଆଉ କେଉଁଥିରେ ଆନନ୍ଦ ନାହିଁ। ତେଣୁ ଆତୁର ହୋଇକରି ଚାହିଁବା ପ୍ରଭୁ କେବେ ଆସିବେ, ଏଇ ଆତୁରତା ଥିବା ଦରକାର। ଆତୁର ଶୁଣ, ବଢ଼ିଆ ଶ୍ଳୋକଟିଏ ଅଛି ଆପଣ ଗାଁରେ କହୁଛି, ଶ୍ଳୋକଟି ହେଲା ଅଜାତ ପକ୍ଷା ଇବ ମାତରମ ଖଗା ସ୍ତନ୍ୟମ ଯଥା ବଚ୍ଚତରା କ୍ଷୁଦାର୍ଥା ପ୍ରିୟଂ ପ୍ରିୟମେବ ବିଶୁଦ୍ଧଂ ବିଷନ୍ନାଂ ମନୋରବିନ୍ଦାକ୍ଷ ଦୁରୁକ୍ଷତେ ତ୍ୱାମ୍। ଅଜାତ ପକ୍ଷ କେମିତି ଆତୁର ହୋଇଥିବ, କେମିତି ହେଲେ ପ୍ରଭୁ ଆସିବେ। ଅଜାତ ପକ୍ଷା ଇବ ମାତରମ ଖଗା, ଜନ୍ମ ସେଇଛି ସିନା ଚଢ଼େଇ ଛୁଆଟିଏ, ସିଏ କ'ଣ କରିଛି ନା ତା'ର ପକ୍ଷୀ ନାହିଁ, ଡେଣା ଉଠିନି, ସେ ଆଉ ଯାଇପାରୁନି ମା ସାଙ୍ଗରେ, ତେଣୁ ସେଇଠି ଚାହିଁଛି ମା କେତେବେଳେ ଆଧାର ନେଇକରି ଫେରି ଆସିବ। ମା ସକାଳୁ ଯାଇଛି, ସନ୍ଧ୍ୟା ହେଇଛି, ଗୋଧୂଳି ଆସୁଛି, ଆଧାର ନେଇକରି ଫେରି ଆସିବ, ମା ଆମ ତୁଣ୍ଡରେ ଆଧାର ଦେବ। ଅଜାତ ପକ୍ଷାଇବ ମା ତର, ସେ ଯେମିତି ଆତୁର ହୋଇ ଚାହିଁଥିଲା, ସ୍ତନ୍ୟମ ଯଥା ବତ୍ସତରା କ୍ଷୁଦାର୍ଥା, ବାଛୁରୀ ଚାହିଁଛି ମା କେତେବେଳେ ଗୋଠୁରୁ ଫେରିବ, ଗୋଠୁରୁ ଫେରିକିରି ଆମକୁ ଦାନା ଦେବ, ଗୋଠୁରୁ ଆଣିକି ତା ଚିରରେ ମୁଁ ମୋ ମୁହଁ ଲଗାଇ ଦେଇକରି ତାଠୁ କ୍ଷୀର ପିଇବି, ମୋତେ ବହୁତ ଭୋକ ହେଲାଣି, ମା ଫେରିବ। ଅଜାତ ପକ୍ଷା ଇବ ମାତରମ ସଦା ସ୍ତନ୍ୟମ ଯଥା ବତ୍ସତରା କ୍ଷୁଧାର୍ଥା, ବାଛୁରୀ ଯେମିତି ଚାହିଁଛି ଆତୁର ହୋଇକରି ମାଆକୁ ଗୋଧୁଳି ଲଗାଇନେ, ମା ଫେରିଆସିବ, ଗୋଠୁରୁ ଫେରିଆସିବ, ତାଠୁ ଦୁଧ ପିଇବ, ତାଠୁ କ୍ଷୀର ପିଇବ। ପ୍ରିୟଂ ପ୍ରିୟମେବ ବିଶୁଦ୍ଧଂ ବିଷନ୍ନାଂ, ପ୍ରିୟା ପ୍ରିୟା ଯାଇଛି, ସ୍ୱାମୀ ଯାଇଛି ବହୁତ ଦୂରକୁ, ଆଜି ଫେରିବ, ଯେମିତି ବିଷନ୍ନ ହୋଇକରି ସ୍ତ୍ରୀ ଥାଏ, ଯେଉଁ ଆତୁର ହୋଇକି ଯେଉଁ ସ୍ତ୍ରୀ ଥାଇଥାଏ, ଯେମିତି ଆତୁର ହୋଇଥାଏ, ତିନିଟା ଆତୁର ଦେଖନ୍ତୁ, ଗୋଟିଏ ପକ୍ଷୀ, ଗୋଟିଏ ଗାଈ, ଗୋଟିଏ ହେଉଛି ପତ୍ନୀ ବା ସ୍ତ୍ରୀ, ଏ ତିନିଟା ଯେମିତି ଆତୁର ହୋଇଛନ୍ତି, ହେ ପ୍ରଭୁ ମନୋରବିନ୍ଦାକ୍ଷତାମ, ହେ ପ୍ରଭୁ ତୁମକୁ ପ୍ରାର୍ଥନା କରୁଛି, ସେଇ ଆତୁରତା ମୋ ପାଖରେ ଭରିଯାଉ। ସେ ଆତୁରତା ଥିଲେ, ଆତୁରତା ହିଁ ପ୍ରଭୁଙ୍କୁ ଆଣିଦେବ। ଆତୁର ହୋଇକି ଡାକିଲେ ବିପଦରେ, ଆତୁର ହୋଇକି ଡାକିଲେ ସୁରକ୍ଷା ହୋଇ ଡାକିଲେ, ସେମିତି ବିପଦ ହୋଇକି ଆତୁର ହୋଇ ଡାକିଥିଲା, ଦ୍ରୌପଦୀ ଡାକିଥିଲା, ଆତୁର ହୋଇକି ଡାକିଥିଲା, ମୁଁ ଲଜ୍ଜା ହୋଇଯିବ, ରାଜସଭାରେ ଅଙ୍ଗଳା ହୋଇଯିବ, ଆତୁର ହୋଇକି ଯେତେବେଳେ ଡାକିଲା ସେତେବେଳେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କଲେ ନା କୋଟି ବସ୍ତ୍ର ଦାନ କରିବାକୁ ଲାଗିଲେ। ସେତେବେଳେ ଦ୍ରୌପଦୀଙ୍କୁ ଯେତେବେଳେ ଦୁର୍ଯ୍ୟୋଧନ କହିଲା, ଦୁଶାସନ ଉଲଗ୍ନ କରିଦେ, ରାଜସଭାରେ ଉଲଗ୍ନ କରିଦେ, କୁଳବଧୂ ଉଲଗ୍ନ ହେବେ, ସେତେବେଳେ ଦ୍ରୌପଦୀକି ଯେତେବେଳେ ଦୁଶାସନ ତାଙ୍କ ବସ୍ତ୍ର ହସ୍ତୁ କଲା, ଗୋଟିଏ ଗୋଟିଏ ଉତାରି ଦେଉଛି, ଏମିତି ବଙ୍ଗଳା କରିବ ବୋଲି ବସ୍ତ୍ର ଉତାରୁଛି, ସେତେବେଳେ କୃଷ୍ଣଙ୍କ, ସେତେବେଳେ ଆପଣ ଦେଖିଥିବେ ଟେଲିଭିଜନରେ କୃଷ୍ଣ ମହାଭାରତ ଯେତେବେଳେ ପରିବେଷଣ ହେଉଥିଲା, ସେତେବେଳେ ପ୍ରଭୁଙ୍କ ହାତ ଶ୍ରୀକୃଷ୍ଣଙ୍କ ହାତ ଉପରେ ରହିଛି, ଏବଂ ତା ଦେହରୁ ଶହ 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 କୋଟି କୋଟି ବସ୍ତ୍ର ଚାଲି ଆସୁଛି। ଦୁଶାସନ ଥକି ପଡ଼ିଲା ପଛେ, ବସ୍ତ୍ରର ଗୋଟେ ପାହାଡ଼ ହୋଇଗଲା ସୃଷ୍ଟି ପଛେ, କିନ୍ତୁ ଦ୍ରୌପଦୀ ଲଙ୍ଗଳା ହୋଇପାରିଲେ ନାହିଁ, ଉଲଗ୍ନ କରିପାରିଲା ନାହିଁ ନାହିଁ ନାହିଁ, କାହିଁକି ନା ସେତେବେଳେ ସେ ଆତୁର ହୋଇକି ଡାକିଲା। ଏ ପ୍ରସଙ୍ଗରେ ଗୋଟିଏ କଥା କେତେ ଜଣ କହନ୍ତି ଯେ ଦ୍ରୌପଦୀ ତାଙ୍କ ଛାତିରେ ହାତ ଦେଇକରି ଅଟକାଇଥିଲେ,
ତେଣୁ ଛାତି ଯେହେତୁ ଅଟକେଇଥିଲେ ତେଣୁ ସେ ତାଙ୍କ ଉପରେ ଛାତିଟା ହାତ ଦେଇଥିଲେ, ତାଙ୍କ ହାତ ଦୁଇ ହାତ ଧରିଥିଲେ, ସେତେବେଳେ ଦୁଶାସନ ତାଙ୍କୁ ଉଲଗ୍ନ କରିପାରିଲା ନାହିଁ। ନା ପରମହଂସ ରାମକୃଷ୍ଣ କହିଲେ, କ'ଣ କହିଲେ, କହିଲେ ଦ୍ରୌପଦୀର ସେଟା ହେଉଛି ଉତ୍କଟ ପୁଣ୍ୟ। ଆମେ ପାପ ପୁଣ୍ୟର ଫଳ, ଗଲା ଜନ୍ମ ପାପ ପୁଣ୍ୟର ଫଳ ଏ ଜନ୍ମରେ ରୋଗ ବ୍ୟାଧି ଦୁଃଖ କଷ୍ଟରେ ଆମେ ସହ୍ୟ କରୁଥାଉ, ଏ ସବୁ ଗଲା ଜନ୍ମର ଫଳ। କିନ୍ତୁ ସବୁବେଳେଟା ପ୍ରାରବ୍ଧ କହନ୍ତି, କିନ୍ତୁ ଯଦି ଉତ୍କଟ ପାପ କରିବ ବା ଉତ୍କଟ ପୁଣ୍ୟ କରିବ, ଉତ୍କଟ ପାପ କ'ଣ, ତୁମେ ନିଜେ ଖାଇନଥିଲ ତିନି ଦିନ ହେଲା, ଆସିକରି ଖାଇ ବସିଛ, ବଢ଼ା ହେଇଯାଇଛି, ଖାଦ୍ୟ ଦେଇଛେ, ମା ବା ଆପଣଙ୍କର ପତ୍ନୀ ସ୍ତ୍ରୀ ଦେଇଛନ୍ତି, ବାଢ଼ି ଖାଇବାକୁ ଯାଉଛନ୍ତି, ଏହିସବୁ କହିଲେ ବାବୁ ଖାଇନି ସାତ ଦିନ ହେଲା ଖାଇନି, ଟିକିଏ କହିଲେ କ'ଣ ଖାଇବାକୁ ଦିଅ, ବାହାରେ ଗୋଟେ ଭିକାରର ପଦ ଶୁଭିଲା, ସେତେବେଳେ କ'ଣ କହନ୍ତି, ଆପଣ ସାଙ୍ଗେ ସାଙ୍ଗେ ଯଦି ସେ ଭିକାରିକି ଆପଣଙ୍କ ଖାଇବା ଜିନିଷ ନେଇ ଦେଇଦେବେ, ଘରେ ଗୋଟିଏ ମିଲ୍ ଅଛି ଆପଣଙ୍କ ପାଇଁ କେବଳ, ତାକୁ ଯଦି ଦେଇଦେବେ ସେଟା ହେଉଛି ଉତ୍କଟ ପୁଣ୍ୟ, ତାର ଫଳ ସାଙ୍ଗେ ସାଙ୍ଗେ ଆପଣ ଭୋଗିବେ, ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କରିଥିବେ ଆପଣଙ୍କୁ, ସାଙ୍ଗେ ଆଉ ଆର ଜନ୍ମକୁ ଅପେକ୍ଷା କରିବେନି। ଏମିତି ଉତ୍କଟ ପାପ, ଅନ୍ଧଟିଏ ଯାଉଛି ତାକୁ ରାସ୍ତା ଆରପଟକୁ ନ ନେଇକରି ଯଦି ନେଇକି ଆପଣ ଖାଲିରେ ପକାଇଦେବେ ଉତ୍କଟ ପାପ, ତାହେଲେ ଭଗବାନ ମଧ୍ୟ ସେ ଉତ୍କଟ ପାପର ସାଙ୍ଗେ ସାଙ୍ଗେ ଫଳ ଦେବେ, ଏଇଟା ହେଉଛି ଉତ୍କଟ ପାପ ଉତ୍କଟ ପୁଣ୍ୟର ଫଳ। ତେଣୁ ମାଗିବା ଏବଂ ମାଗିବା ଆମର ଦାତ ପ୍ରାର୍ଥନା, ପ୍ରାର୍ଥନାକୁ ପୂରଣ କରିବାରେ ପରମାତ୍ମା ପୁରୁଷୋତ୍ତମଙ୍କର ଯେଉଁ ଦାନ ଅଛି ସେଇଟା ଆମେ ଭୁଲିଯିବା ଉଚିତ ନୁହଁ, ଏବଂ ସେଇଟାକୁ ସେ ଅନୁସାରେ କାର୍ଯ୍ୟ କରିବା। ଭାଗବତର ଏ ବାଣୀ, ଧର୍ମର ଏ ବାଣୀ ଆପଣଙ୍କ ଆଗରେ ପରିବେଷଣ କରାଗଲା। ତେଣୁ ଏଇ ଯେଉଁ ନାମ କୀର୍ତ୍ତନ, ଏଇ ଯେଉଁ ସୁନ୍ଦର କଥା କାହାଣୀଟି ଆପଣ କୀର୍ତ୍ତନ କରାଗଲା ଏବଂ ଆପଣମାନେ ଶୁଣିକରି ଆକୁ ଆନନ୍ଦ ପାଇଲେ, ସେଥିପାଇଁ କହୁଛି ଆମେ ଭଗବାନଙ୍କ କଥାରେ ଶୁଣିବା ହେତୁ ପ୍ରଭୁଙ୍କ କଥା ଆମେ କିଛି ବେଳ ପାଇଁ ଆମେ ଭଗବତ ଆଶ୍ରୟ ହେଇଗଲେ, ଭଗବତ କଥା ଆନନ୍ଦ ପାଇଲେ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ହେ ନୁହଁ ସଂସାରୀ। ନାମ ଶ୍ରବଣ କୀର୍ତ୍ତନେ ମୁଁ ମୋତେ କହିବାକୁ ମୋତେ ଭଲ ଲାଗିଲା, ଆପଣଙ୍କୁ ଶୁଣିବାକୁ ଭଲ ଲାଗିଲା। ସେଇ ଯୋଗୁଁ ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ସଂସାରରେ ଆପଣ ସୁଖରେ ରହନ୍ତୁ, ପରମାତ୍ମା ପୁରୁଷୋତ୍ତମ ପରମ ବ୍ରହ୍ମ ଆପଣଙ୍କର କଲ୍ୟାଣ କରିଥାନ୍ତୁ, ଏହି କାମନା କରି ଆଜି ଶ୍ରୀ ଜଗନ୍ନାଥ ମହିମା ମହାତ୍ମାର ଯେଉଁ ପର୍ଯ୍ୟାୟରେ ଆପଣମାନଙ୍କୁ ମୁଁ ଆଜି ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।